ମୋ ଜେଜେଙ୍କ ଠାରୁ ଶୁଣିଥିଲି କେମିତି ଥିଲା ତାଙ୍କର ବାହାଘର। ନଥିଲେ କେହି ଇଭେଣ୍ଟ ମ୍ୟାନେଜର। ବରଯାତ୍ରୀ କେମିତି ବାହାରିବ ସଭିଏ ହେଉଥିଲେ ତରବର। ମୋ ଜେଜେଙ୍କ ଧୋତି ଉପରେ ଗୋଟିଏ ସୁନ୍ଦର ପାଇଜାମା, ଆଉ ସେପଟେ ଅପେକ୍ଷା କରି ବସିଥିଲା ମୋ ସୁନ୍ଦରୀ ଜେଜେମା। ମଥାରେ ଦେଇ ହାତେ ଓଢ଼ଣା, ବାହା ହେଇ ପରା ସେ ପାଲଟିବ ବଡ଼ ବୋହୂମା। ନଥିଲା ପାର୍ଲର, ନଥିଲା ମେହେନ୍ଦି, ସାଙ୍ଗସାଥୀ ମିଳିମିଶି ସଜ କରିଦିଅନ୍ତି। ମୋ ଜେଜେଙ୍କ ମଥାରେ ଚନ୍ଦନ ଟିପା, କାନେ କର୍ଣ୍ଣଫୁଲ, ଦିହେ ପଇତା। ନଥିଲା ଘୋଡ଼ା, ନଥିଲା ଗାଡ଼ି, କନ୍ୟା ପରା ଆସିବ ପାଲିଙ୍କି ଚଢ଼ି। ନଥିଲା ସେକାଳେ ଡିଜେର ଜମାନା, ତୁରି ପେଁକାଳି ବାଜିଲାଣି ଅନା। କିଏ କାନ୍ଧକୁ ହଲେଇ, କିଏ ଗୋଡ଼କୁ ଛାଟି, କିଏ ନାଚି ନ ଜାଣି କେବଳ କରିଥାନ୍ତି ଖଟି। ହେଉଥାନ୍ତି ସମସ୍ତେ ଫୁସୁରୁ ଫସୁରୁ। ଆରେ ଯୌତୁକରେ ମିଳିପାରେ ସାଇକେଲ କି ରେଡ଼ିଓ, ହେଲେ ବରଯାତ୍ରୀ କେମିତି ସନ୍ତୁଷ୍ଟ ହେବେ, କନ୍ୟା ପିତା କରିଥାନ୍ତି ଭାରି ଭୟ।